नमस्कार जिला रिपोर्ट को स्वागत करुछु लक्ष्मी नारायण आसवा संपूर्ण खबर को आज बलांगीर टिटलागढ़ में 12 घंटिया बंद पालन करटलागढ़ उपखंड को जिला मान्यता दाबी रे एही बंद डाकरा दिया जाइछे। टिटलागढ़ क्रियानुष्ठान कमिटी पक्ष बंद पालन करा एठारे थिबा दुकान बजार एवं गाड़ी चलाचल बंद रही देखिबा को मिलिछे। सेपरी बलांगीर टिटलागढ़ यातायात रे बाधाप्राप्त होइछे। ए संपर्क अधिक सूचना पाई आम सहित फोनलाइन अच्छा आम प्रतिनिधि चंद्रभानु मोरणा। चंद्रभानु केमती रही प्रभाव देखो नवंबर पहला ठार आरंभ होता आंदोलन आज 96 दिन में पहुंची 96 दिन आंदोलन को तृतीय पर्यायर बंद पालन कह 12 घंटिया बंद डाकरा दी सका 6 ठार बंद आरंभ होगा। दुकान बजार बंद रही गाड़ी चलाचल बंद रही पूर्व जेहेतु आंदोलनकारी मैंने अफिस् कोर्ट कचेरी बंद करते तेणु से स्वतःपूर्त भाव कोर्ट कचेरी बंद रही केवल देखा कथा जे दिन 10 पर स्कूल कॉलेज बैंक बीमा गुड़ी को प्रभावित हम ताक देखार अच्छे या पूर्व मुझे रखे जे आंदोलनकारी मैंने जिते आंदोलन चलते मुख्यमंत्री सहित मत आलोचना सरी मुख्यमंत्री किसी निर्भर प्रतिश्रुति किंतु कार्यकारी होना गत काली जेहेतु विधानसभा बसला दृष्टि आकर्षण करने जिला क्रियानुष्ठान कमिटी पुणी थोड़े आंदोलन को लेकर आज 12 घंटिया बंद डाकरा देखिए भी जदि सरकार न चेतनती ताहले ये आंदोलन को आहुरी तीव्रतर कर दिए आहुरी गोटे सूचना कहूँ जे ये पूर्व जो आंदोलन होता 2014 से पौर निर्वाचन को से गड़े 6 समय पर्यंत तेणु आगू निर्वाचन रही ये गोटे पॉलिटिकल एजेंडा रो या सहित रही अंचलवासी दाबी दीर्घ 20-30 वर्ष धरी मैंने आंदोलन करते 13 जिलू 30 जिला है टिटलागढ़ बाद पड़ा से ही दिन ठारू आंदोलन मंदी रही या धीरे धीरे तीव्रतर करेणु ये प्रभाव निश्चित भाव में अधिक रु अधिक पड़ी। धन्यवाद चंद्रभानु। अधिक सूचना पाई चंद्रभानु मोरणा जहाँ सूचना दूसरे जे 12 घंटिया बंद पालन कर 96 दिन धरी यह बंद पालन कर तेज आज तृतीय पर्यायर दुकान बजार बंद रही गाड़ी चलाचल बंद रही। भद्रक एटीएम रु लुट उद्यम चांदपाली स्टेट बैंक ऑफ इंडिया एटीएम रु लुट उद्यम हो विलंबित राति में बोमामाड़ कर दुर्वृत्तों टंका लुट एटीएम उपरे 8 बोमामाड़ होता सूचना मिली एपरिकी बोमामाड़ में एटीएम संपूर्ण भांगी नष्ट हो जाए। एटीएम अधिकारी पहुंचा पर स्पष्ट हो टंका लुट हो कि ना आज नवरंगपुर जिला गस्त में जाउछंती मुख्यमंत्री नवीन पटनायक। जिले में 1017 कोटी टंकार विभिन्न प्रकल्पर उद्घाटन और शिलान्यास करिबार कार्यक्रम रही है। उद्घाटन पर दलय सभा को संबोधन करेंगे मुख्यमंत्री एथिरे प्राय 1 लाख अधिक स्थानीय लोके जोगदेवे। दिन 10 बेले नवरंगपुर जिलार उमरकोट में पहुंचार कार्यक्रम रही अवसर में मुख्यमंत्री निर्माण श्रमिकों को साइकिल वर्धित भत्ता बंटन करिबार कार्यक्रम रही। मुख्यमंत्री गस्त पूर्व स्थित समीक्षा कर विधायक और मंत्री नवरंगपुर विकास को आउ पदे आगे नापी माननीय मुख्यमंत्री श्रीयुक्त नवीन पटनायक 1017 कोटी टंकार प्रकल्पर भित्तिप्रस्तर स्थापन करेंगे एवं किसी कार्यक्रम शुभ लोकार्पण करेंगे। नवरंगपुर जिलावासी उत्साहित सरकारी किसी बेनिफिट जो रही जंगल जमी पटा बंटन एवं निर्माण श्रमिक मान को साइकिल बंटन आशा अंगनवाड़ी मान सहित माननीय मुख्यमंत्री आलोचना करेंगे ये बहुत कार्यक्रम रही 28 प्रकल्प र शुभ उद्घाटन तथा आमर जनसाधारण को मध्य समर्पित करने कि प्रोजेक्ट को से समर्पित करेंगे। यही परिप्रेक्षी में कही रखे आमर 1017 कोटी टंकार जो व्यय अटकल होता तार से प्रोजेक्ट से शुभ उद्घाटन भी करेंगे और शिलान्यास करेंगे। तीन भाग में सिक्योरिटी अरेंजमेंट बटा है मेन वेन्यू और जो पब्लिक जो आसो तार सुविधापी एज पर प्रोटोकॉल एंड गाइडलाइंस हमें सिक्योरिटी अरेंजमेंट करुच्छ डिटेल्स ऑफ सिक्योरिटी अरेंजमेंट तो कही हो नहीं जितना फोर्स रिक्वायरमेंट ऑफिसर रिक्वायरमेंट अपन जो इनफर्मेशन दे रखिके जो जो रिक्वायरमेंट और प्रोग्राम करने कथा से हमें पूरा प्रिकॉशन लेके करुच्छ। ए संपर्क में अधिक सूचना पाई आम सहित फोनलाइन अच्छा हृषिकेश मिश्र। हृषिकेश मुख्यमंत्री गस्त पर तत्परता देखाला पर्याय के पर्याय पहुंचला प्रस्तुति लक्ष्मी देखंतु नवरंगपुर जिले में दीर्घ दिन व्यवधान रे मुख्यमंत्री नवीन पटनायक नवरंगपुर जिला ग्रस्त करछन्ति एवं मुख्यमंत्री जे खाली हाथ रे ग्रस्त करछन्ति नाही से ने 1017 कोटी टंका रे एक पैकेज नै नवरंगपुर जिला को
ଆସୁଛନ୍ତି ଏବଂ ନବରଙ୍ଗପୁର ଜିଲ୍ଲାର ଯୋଉ ବିକାଶ ରହିଛି ବିକାଶରେ ଆଉ ଏକ ଫର୍ଦ୍ଦ ଯୋଡ଼ିବାକୁ ଆଜି ଯୋଗ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର 6 ବ୍ଲକରେ 900 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ ପାଇପ୍ ଲାଇନ୍ ଯୋଗେ ହବ ଏବଂ ତା ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଅଛି, ଭିତ୍ତିପ୍ରସ୍ତର ଅଛି ଏବଂ ଉଦ୍ଘାଟନ ଅଛି। ଏଥିସହ 2500 ସାଇକେଲ ବଣ୍ଟନ ହବ ଏବଂ 1000 ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହାକୁ ଜିଲ୍ଲା ପ୍ରଶାସନ ପୁରା ସମସ୍ତ ପ୍ରସ୍ତୁତି ଶେଷ କରିଛି। ଠିକ ଦିନ 12 ବେଳେ ମୁଖ୍ୟମନ୍ତ୍ରୀ ଜୟପୁରର ଏୟାର ଷ୍ଟ୍ରିପ୍ରୁ ନବରଙ୍ଗପୁରର ହେଲିକପ୍ଟର ଯୋଗେ ପହଞ୍ଚିବେ ଏବଂ ତାପରେ ଉଦ୍ଘାଟନ ଏବଂ ଶିଳାନ୍ୟାସ କଲା ପରେ ଜନସଭାକୁ ସମ୍ବୋଧନ କରିବେ। ପରବର୍ତ୍ତୀ ଅବସ୍ଥାରେ ପରେ 1:30 ବେଳକୁ ପୁଣି ଫେରିବାର କାର୍ଯ୍ୟକ୍ରମ ରହିଛି। ଲକ୍ଷ୍ମୀ ହୃଷିକେ, ଯେଉଁଭଳି ଭାବରେ ନବରଙ୍ଗପୁର ଜିଲ୍ଲା ଯଦି କଥା କହିବା ତାହେଲେ ଆଗରୁ ମଧ୍ୟ ମାଓବାଦୀମାନେ 6 ପାଳନ କରିଥିଲେ, ସୁରକ୍ଷା ବ୍ୟବସ୍ଥା ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଇଛି? ହଁ ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଯୋଉ ମାଓପ୍ରବଣ ଅଞ୍ଚଳ ନିଶ୍ଚିତ ଭାବେ, କିନ୍ତୁ ଯୋଉ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ବଳ ଭିତରେ କରାଯାଇଛି, ଜେଡ୍ ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ପାରିପାର୍ଶ୍ୱିକ ଅବସ୍ଥାରେ ନାକାବନ୍ଦୀ ଚାଲିଛି ଏବଂ ଆଣ୍ଟି ନକ୍ସଲ ସ୍କ୍ୱାଡ୍ ବୁଲୁଛନ୍ତି, ପେଟ୍ରୋଲିଂ ଚାଲିଛି, ଯାହା ଗତକାଲି ଏସ୍ପିଙ୍କ ସୂଚନା ଥିଲା। ଧନ୍ୟବାଦ ହୃଷିକେଶ, ଅଧିକ ସୂଚନା ପାଇଁ ହୃଷିକେଶ ମିଶ୍ର ପ୍ରତିନିଧି ସୂଚନା ଦେଉଥିଲେ ଯେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି, 1,017 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସେପରି ଆଜି କୋରାପୁଟ ଗସ୍ତରେ ମଧ୍ୟ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯୁବ ସମାବେଶରେ ଉଦ୍ବୋଧନ ଦେବାର ସହିତ ବହୁ ପ୍ରତୀକ୍ଷିତ ତେଲେଙ୍ଗିର ପ୍ରକଳ୍ପର ଉଦ୍ଘାଟନ ସହିତ ଅନ୍ୟ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। ଏଥିପାଇଁ ଜୟପୁରରେ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି, ବହୁ ସଂଖ୍ୟାରେ ଲୋକ ଯୋଗ ଦେବାକୁ ଥିବାରୁ ସୁରକ୍ଷା ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁରକ୍ଷା ପାଇଁ 15 ଉର୍ଦ୍ଧ୍ୱ ପୋଲିସ ଫୋର୍ସ ମୁତୟନ ହେବେ ବୋଲି କହିଛନ୍ତି ଏସ୍ପି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ ରଞ୍ଜନ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କେତେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି? ହଁ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯାହା ସୂଚନା ଅଛି ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ଦେଖାଯାଇଛି ଯେ 4 ଜିଲ୍ଲାର ଯୁବ ସମାବେଶ, ମାନେ ବିରାଟ ସମାବେଶ, ତାହାକୁ କୁହାଯାଏ ଯେ 83,000 ଉର୍ଦ୍ଧ୍ୱ ଯୁବକ ଆସି ଏଥିରେ ଯୋଗ ଦେବେ ଆଉ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ମାନେ ଉଦ୍ବୋଧନ ଦେବେ ଆଉ ମନ୍ତ୍ର ଦେବେ ଯେ ସେମାନେ ଯେମିତି ଯୁବକ ଅବସ୍ଥାରେ ଯେମିତି ସମର୍ପିତ ହେଇ ଲୋକଙ୍କ ପାଇଁ ସେବା କରିପାରିବେ, ଏଇଭଳିଆ ଗୋଟେ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି। ଆଉ ଏଥିସହିତ ମୁଖ୍ୟ ହେଲା ଯେ ଯୋଉ ତେଲେଙ୍ଗିରି ପ୍ରକଳ୍ପ ରହିଛି 952 ବ୍ୟୟରାଜରେ, ତାକୁ ସେମାନେ ବରିଗୁମା ଚାଷି ଅପେକ୍ଷା କରିଥିଲେ ଯେ ସେମାନଙ୍କ ଚାଷ ଜମିକୁ ଏଇ ପ୍ରକଳ୍ପ ମାଧ୍ୟମରେ କେବେ ପାଣି ଯୋଗାଣ ଜଳ ଯୋଗାଣ ହୋଇପାରିବ ଆଉ ତାହାକୁ ମଧ୍ୟ ସେ ଉଦ୍ଘାଟନ କରିବେ ଏହି ପରିପ୍ରେକ୍ଷୀରେ। ଆଉ ସବୁଠୁ ବଡ ଜିନିଷ ହେଲା ଯେ 1,136 ଟଙ୍କା ବ୍ୟୟବରାଦରେ 31 ଜନହିତକର ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ବିରାଟ ଆୟୋଜନ ମଧ୍ୟ କରାଯାଇଛି, ପ୍ରଶାସନ ପ୍ରସ୍ତୁତ ଅଛି ଆଉ ସ୍ଥାନୀୟ ଯୁବକ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଯେ ମୁଖ୍ୟମନ୍ତ୍ରୀ କେତେବେଳେ ଆସି ପହଞ୍ଚିବେ ଆଉ ସେମାନଙ୍କୁ ଉଦ୍ବୋଧନ ଦେବେ ଆଉ ଶିଳାନ୍ୟାସ କରିବେ। ଜଗତ ରଞ୍ଜନ, ସୁରକ୍ଷା କଥା କହିଲେ, ସୁରକ୍ଷା କଥା କହିଲେ କେତେ ବ୍ୟବସ୍ଥିତ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଇଛି? ଦେଖନ୍ତୁ ଯୋଉ ଜାଗାରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆୟୋଜନ କରାଯାଇଛି ସଭାସ୍ଥଳୀ, ସେଇ ତାରରେ 3 ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଟ୍ରାଫିକ ନିୟନ୍ତ୍ରଣ ପାଇଁ ବ୍ୟାପକ ସୁରକ୍ଷା କରାଯାଇଛି ଆଉ ଯାଞ୍ଚ ପାଇଁ ମଧ୍ୟ ପୁରା କଡ଼ାକଡ଼ି କରାଯାଇଛି। ଜିଲ୍ଲାର ମାନେ ସମସ୍ତ ସ୍ଥାନରେ ପୁରା ସିଲ୍ ଇଏ କଲା ଭଳି ପୋଲିସ ସଜାଗ ରହିଛି ଆଉ ଯାଞ୍ଚ ମଧ୍ୟ ଜୋରସୋରରେ ଚାଲିଛି। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଜଗତ ରଞ୍ଜନ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ତତ୍ପରତା ଦେଖିବାକୁ ମିଳିଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ଜଗତ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା, ପଶ୍ଚିମ ଓଡ଼ିଶାରେ କଂଗ୍ରେସର ଫୋକସ, ଜାନୁଆରୀ 15 ବଲାଙ୍ଗୀରରେ ସଭା କରିଥିଲେ ମୋଦି, ଏବେ କଳାହାଣ୍ଡିକୁ ଫୋକସ କରିଛନ୍ତି ରାହୁଲ। ଆସନ୍ତାକାଲି ଭବାନୀପାଟଣା ଶ୍ରୀକୃଷ୍ଣନଗରରେ ରାହୁଲଙ୍କ ସଭା ପାଇଁ ଦଳ ପକ୍ଷରୁ କରାଯାଇଛି ବ୍ୟାପକ ପ୍ରସ୍ତୁତି।
ଅଭିଭକ୍ତ କଳାହାଣ୍ଡି କୋରାପୁଟ ଜିଲ୍ଲା ସମେତ ବଲାଙ୍ଗୀର ସୋନପୁର ଗଜପତି କନ୍ଧମାଳ ଆଦି 10 ଜିଲ୍ଲାର କର୍ମୀ ସଭାରେ ଯୋଗଦେବେ। କଳାହାଣ୍ଡିରୁ ସିଧାସଳଖ ରାଉରକେଲା ଯିବେ ରାହୁଲ। ଏୟାରପୋର୍ଟ ଫିଲ୍ଡରେ ହେବ ସମାବେଶ। ରାହୁଲଙ୍କ ଗସ୍ତକୁ ସଫଳ କରିବା ପାଇଁ ଲାଗି ପଡ଼ିଛନ୍ତି ପଶ୍ଚିମ ଓଡ଼ିଶାର ଆଗଧାଡ଼ିର ଦଳୀୟ ନେତା। 4 ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ସହିତ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ କଲେଜ ପାଇଁ କଥା ଦେଇଥିଲେ, ଯାହା ପୂରଣ କରିନାହାନ୍ତି। ଏହାକୁ ନେଇ ମୋଦିଙ୍କୁ ରାହୁଲ ଟାର୍ଗେଟ୍ କରିପାରନ୍ତେ। ରାହୁଲଙ୍କ ଗସ୍ତ ରାଜ୍ୟ କଂଗ୍ରେସର ନିର୍ବାଚନୀ ପ୍ରସ୍ତୁତିକୁ ଆହୁରି ଦମଦାର କରିବ ବୋଲି ଆଶା ରଖିଛନ୍ତି ପିସିସି ସଭାପତି। ଆମେ ଲୋକଙ୍କୁ ଆହ୍ୱାନ କରୁଛୁ, ନିବେଦନ କରୁଛୁ, ରାହୁଲ ଗାନ୍ଧୀ ଆସୁଛନ୍ତି, ମିଟିଂ ଆଟେଣ୍ଡ କରନ୍ତୁ। ଯିଏ ଆସିବେ ସିଏ ରାହୁଲଙ୍କ କଥା ଶୁଣିବେ, ସିଏ 11 ବେଳେ ପହଞ୍ଚିବେ ଭବନ ପାଟଣାରେ। ମିଟିଂ ସାରିକି ରାଉରକେଲା ଯିବେ, ରାଉରକେଲାରେ 2 ବେଳେ ମିଟିଂ କରିବେ, 4 ବେଳେ ପଳେଇବେ। ସାରା ଓଡ଼ିଶାର ଚାଷୀ ଭାଇ, ବେକାର ଯୁବକ ଯୁବତୀ ମାନେ, ଗରିବ ଲୋକମାନେ ଯେଉଁଭଳି ଉତ୍ସାହିତ ଅଛନ୍ତି ତାଙ୍କର ଘୋଷଣା ପରେ, ପ୍ରତ୍ୟେକ ଗରିବ ପରିବାରକୁ ପ୍ରତ୍ୟେକ ମାସରେ ଗୋଟେ ଅନୁଦାନ ଦିଆଯିବ, ନିଶ୍ଚିତ ଆୟ ଫିକ୍ସ କରାଯିବ, ତତ୍ସଙ୍ଗେ ଋଣ ଛାଡ଼, ତାପରେ ସର୍ବନିମ୍ନ ମୂଲ୍ୟ, ବେକାର ଯୁବତୀ ଯୁବତୀମାନେ ଆଗାମୀ ଦିନରେ ସୁଯୋଗ, ଏସବୁ ନେଇକି ସେ ସନ୍ଦେଶ ନେଇକି ଆସୁଛନ୍ତି ସାଉଥ ଓଡ଼ିଶାକୁ। କିଏ ଗଲା କିଏ ରହିଲା ଇଏ କିଛି ଫରକ ନାହିଁ, ଲୋକ ମନସ୍ଥ କରିସାରିଲେଣି ଏଠି ମୋଦି ସରକାରକୁ ହଟାଇବେ ଏବଂ ଭାରତବର୍ଷରେ କଂଗ୍ରେସ ସରକାର ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ହେବ, ତେଣୁ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଓଡ଼ିଶା ଆସୁଛନ୍ତି। ବ୍ରେକ୍ର ସ୍ୱାଗତ। ଭଦ୍ରକର ପ୍ରସିଦ୍ଧ ଶୈବପୀଠ ଆରଡ଼ିରେ ଆଗାମୀ ଜାଗର ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଶ୍ୟାମଭକ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକକୁ ବର୍ଜନ କରିଛନ୍ତି ସେବାୟତ। ମନ୍ଦିରର ବିଭିନ୍ନ ସମସ୍ୟାର ସମାଧାନ କ୍ଷେତ୍ରରେ ପ୍ରଶାସନିକ ଅବହେଳା ପ୍ରତିବାଦରେ ବର୍ଜନ କରିଥିଲେ ସେବାୟତ। ଏ ବୈଠକରେ ଜିଲ୍ଲା ପ୍ରଶାସନର ବହୁ କର୍ମକର୍ତ୍ତା ଓ ମନ୍ଦିର ବହୁ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ଆସନ୍ତା 4 ଜାଗର ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି, ଏଥିପାଇଁ ଜଳପଥରେ 3-ସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ସ୍ଥଳପଥରେ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯିବ। 5:00 ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ ବୋଲି ସୂଚନା ଦେଇଥିଲେ। ବିଶେଷ କରି ମନ୍ଦିର ପରିସରରେ CCTV, ସାଦା ପୋଷାକଧାରୀ ପୋଲିସ ବ୍ୟବସ୍ଥା ଓ ନଦୀଘାଟରେ ଅଗ୍ନିଶମ ଓ ଡ୍ରାଫ୍ ଟିମ୍ ଜଗି ରହିବେ। ପୁରୀରେ ପହଞ୍ଚିଲା ପ୍ରଥମ ପର୍ଯ୍ୟାୟ ରଥକାଠ। ନୟାଗଡ଼ ବନଖଣ୍ଡରୁ ଆସି ପୁରୀରେ ପହଞ୍ଚିଛି 2 ରଥକାଠ। ସମୁଦାୟ 57 ଖଣ୍ଡ କାଠ ଆସିଛି 2 ଟ୍ରକ୍ରେ। ଏଥିରେ ରହିଛି 4 20 ଫୁଟିଆ ଧୌରା କାଠ, 12 ଫୁଟିଆ ଧୌରା 22, 20 ଫୁଟିଆ ଅସନ 11 ଏବଂ 12 ଫୁଟିଆ ଅସନ 20। ଚଳିତ ବର୍ଷ ରଥଯାତ୍ରା ପାଇଁ 670 ଖଣ୍ଡ ରଥକାଠ ଆବଶ୍ୟକ। ସେପଟେ ଆଉ ଗୋଟିଏ ଟ୍ରିପ୍ ରଥକାଠ କଟକ ଖପୁରିଆ କରତକଳକୁ ଚିରଟ ପାଇଁ ପଠାଯାଇଛି। ଶ୍ରୀରାମ ନବମୀ ଦିନ ଚିରଟ କରାଯିବ। ସେପଟେ ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜା ଦିନ ରଥଖୋଳାରେ 3 କାଠକୁ ପୂଜାର୍ଚ୍ଚନା କରାଯିବାର ବିଧି ରହିଛି। ବିଧାୟକଙ୍କ ଇସ୍ତଫା ଦାବିରେ ବିଜେପିର ଗଣଧାରଣା। ଜିଲ୍ଲା ପରିଷଦ ବୈଠକରେ 13 ରାଜ୍ୟ ଜିଲ୍ଲା ପରିଷଦର ସଭ୍ୟା ରଞ୍ଜିତା ସ୍ୱାଇଁଙ୍କ ପ୍ରତି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଏବଂ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ଅଶାଳୀର ବ୍ୟବହାର କରିଥିବା ଅଭିଯୋଗ କରିଛି ବିଜେପି। ଏହାର ପ୍ରତିବାଦରେ ବିଜେପି 2 ବିଧାୟକଙ୍କ ଇସ୍ତଫା ଏବଂ ଗିରଫଦାରୀ ଦାବି କରିଛି। ଏନେଇ ଶତାଧିକ ବିଜେପି କର୍ମୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଛନ୍ତି। ଅନୁଗୁଳର ଅଙ୍ଗାରବନ୍ଧରେ ପ୍ରତିଷ୍ଠିତ ପୁରାତନ ମହିମା ଧାମ। 1864 ନିର୍ମିତ ଏହି ପୀଠ ଏବେ ବି ରହିଛି ଅବହେଳିତ। ପର୍ଯ୍ୟଟନସ୍ଥଳୀ ଭାବରେ ଏହାର ବିକାଶ ନ ହେବାରୁ ପ୍ରକାଶ ପାଇଛି ଅସନ୍ତୋଷ। ଜିଲ୍ଲାପାଳ କହିଛନ୍ତି ବିକାଶ ଉପରେ ଦିଆଯିବ ଗୁରୁତ୍ୱ। ପ୍ରଚାର ଓ ପ୍ରସାରର ଅଭାବ ଅବହେଳିତ ହୋଇ ରହିଛି ଅନୁଗୁଳର ପ୍ରସିଦ୍ଧ ଅଙ୍ଗାରବନ୍ଧ ମହିମା ଧାମ। ମହିମା ଗୋସାଇଁ ଏଠାରେ କିଛିଦିନ ରହିବା ପରେ ଯାଇଥିଲେ ଜୋରନ୍ଦା। 1864 ଅଙ୍ଗାରବନ୍ଧରେ ପ୍ରତିଷ୍ଠିତ ଶୂନ୍ୟ ମନ୍ଦିରରେ ରହିଛି ଗୋସାଇଁଙ୍କ ଭିକ୍ଷା ମଣ୍ଡପ, ସଭା ମଣ୍ଡପ, ସ୍ନାନ ମଣ୍ଡପ ଓ ବିଶ୍ରାମ ଗୃହ। ଭକ୍ତମାନେ ତାହାକୁ ନିଜ ଖର୍ଚ୍ଚରେ ସାଇତି ରଖିଛନ୍ତି, ଏଥିପ୍ରତି ଗୁରୁତ୍ୱ ଦେଉନି ପ୍ରଶାସନ। ଆମର ମହିମା ଧାମ 1864 ଶ୍ରାବଣ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ମୟା ଗୋସାଇଁ ଆସି ଏଠାରେ ସ୍ଥାପନ କରିଥିଲେ। ଯେତେବେଳେ ମୟା ଗୋସାଇଁ ପାଦ ପକାଇଲେ ନଦୀରେ, ପାଣି ଆଗରେ ସ୍ତମ୍ଭିତ ରହିଗଲା। ତାପରେ ସବୁ ଭକ୍ତମାନେ ଆସିକରି ପହଞ୍ଚିଥିଲେ ଶ୍ରାବଣ ମାସରେ। ଏତେ ବର୍ଷାରେ କାଦୁ ପାଦ ସବୁ ହେଉଥିଲା, କିନ୍ତୁ ମୟା ଗୋସାଇଁ ଆଜ୍ଞାରେ ସବୁ ଖରା ହେଇ ରାସ୍ତାଘାଟ ଶୁଖିଲା ହେଇଯାଇଥିଲା। ପ୍ରଭୁଙ୍କର ଆଜ୍ଞା ବେତ ଅଛି, ଆଉ ପ୍ରଭୁଙ୍କର ପୀଡ଼ା ମଧ୍ୟ ଅଛି। 3 ନୀତି ହେଉଛି, ଆଉ ଏମିତିକି ଚାଲିଛି ନୀତିକାନ୍ତି। 3 ନାମ ଭଜନ ମଧ୍ୟ ପ୍ରତ୍ୟେକ ଚତୁର୍ଦ୍ଦଶୀ 12 ହେଉଛି, ମାଘ ମେଳା, ବୈଶାଖ, ଶ୍ରାବଣ,
ଆଉ କାର୍ତ୍ତିକ ଧୁମଧୁମରେ ହେଉଛି ଯଜ୍ଞ। ଆମେ ମାନେ ସବୁ ଏଠି ବିଶ୍ୱର କାମନା ମଙ୍ଗଳ କାମନା କରୁ। ଏ ଛପନାଗୁଡ଼ି ପ୍ରାଣୀକି ଶାନ୍ତି ଦେବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରୁ। ଆଉ ସମସ୍ତଙ୍କର ଯେମିତି ସୁଖ ଶାନ୍ତି ହେଉ, ସମସ୍ତେ ଯେମିତି ଭଲରେ ରହନ୍ତୁ, ବୁଝିଲେ, ପୃଥିବୀର ସମସ୍ତ ପ୍ରାଣୀ ଯେମିତି ସୁଖ ଶାନ୍ତି ପ୍ରାପ୍ତ କରନ୍ତୁ, ସେହି ହିସାବରେ ଆମେ ଠାକୁରଙ୍କୁ ସବୁବେଳେ ପ୍ରାର୍ଥନା କରୁ, ଦେବସ୍ଥ ଦର୍ଶନ କରୁ। ଏଠାରେ ବାସ କରନ୍ତି 200ରୁ ଅଧିକ ମହିମା ଧର୍ମାବଲମ୍ବୀ ପରିବାର। ବର୍ଷ ତମାମ ଏଠାରେ ଭିଡ଼ ଜମେ। ମାଘ ମେଳା, ବୈଶାଖ ଚତୁର୍ଦ୍ଦଶୀ, କାର୍ତ୍ତିକ ଚତୁର୍ଦ୍ଦଶୀ ଓ ମହିମା ଗୋସେଇ ବିଜେ ଚତୁର୍ଦ୍ଦଶୀ ଏଠି ପାଳନ ହୁଏ। ତେବେ ବିଶ୍ରାମ ଗୃହ ଆଲୋକୀକରଣ ପ୍ରତି ଦୃଷ୍ଟି ଦେଉନି ପ୍ରଶାସନ। ପର୍ଯ୍ୟଟନର ବିକାଶ ପ୍ରତି ଧ୍ୟାନ ଦିଆଗଲେ ବେଶ ପ୍ରଚାର ଓ ପ୍ରସାର ହୋଇପାରନ୍ତା ଧାମର ଗୁରୁତ୍ୱ। ଜିଲ୍ଲାପାଳ କହିଛନ୍ତି ଏନେଇ ନିଆଯିବ ପଦକ୍ଷେପ। ମହିମା ଗାଦୀ ଆମର ଜୋରନ୍ଦା ଠାରେ ଯେଉଁ ଅଛି, ତାପରେ ପରେ ଇଏ ହେଉଛି ଦ୍ୱିତୀୟ ଧାମ। ପର୍ଯ୍ୟଟନସ୍ଥଳୀ ଭାବରେ ଯଦି ଘୋଷଣା କରାଯାଏ, ଏ ଅଞ୍ଚଳର ବିକାଶ ହୁଅନ୍ତା ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ଏବଂ ଆହୁରି ଅଧିକ ଭକ୍ତ ମଧ୍ୟ ଆସି ଏଠି ଉପକୃତ ହୋଇପାରନ୍ତେ। ଡଙ୍ଗାର ମନ୍ଦର ମହିମା ଗାଦୀ ପାଇଁ କୁ ଗୋଟେ ଟୁରିଷ୍ଟ ପ୍ଲେସ୍ ଡିକ୍ଲେୟାର କରିବା ପାଇଁ ଗୋଟେ ରିପ୍ରେଜେଣ୍ଟେଟିଭ ଆମ ପାଖରେ ପହଞ୍ଚିଛି। ଆମେ ଲେଖିବୁ ଡାଇରେକ୍ଟର ଟୁରିଜିମ୍କୁ ବହୁତ ଶୀଘ୍ର, ଏବଂ ସେ ତାଙ୍କ ଟିମ୍ ପଠେଇକି ଆଉ ଏକ୍ଜାମିନ୍ କରିବେ। ଏକ୍ଜାମିନ୍ କଲା ପରେ ଆମେ ତାକୁ ରେକମେଣ୍ଡ କରିବୁ ଗୋଟେ ଟୁରିଷ୍ଟ ସ୍ପଟ୍ ପାଇଁ ଡିକ୍ଲେୟାର କରିବା ପାଇଁ। ଅଙ୍ଗାରବନ୍ଧ ମହିମା ଧର୍ମକୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦିଆଗଲେ ଏଭଳି ଏକ ପ୍ରାଚୀନ ସ୍ଥଳର ଉନ୍ନତି ହୋଇପାରିବ। ଅନୁଗୁଳର ଭିକାରୀ ମହାନ୍ତି, News18 ଓଡ଼ିଆ। ଏବେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜସ୍ଥାନ ଜୟପୁରରେ ବସ୍ ଦୁର୍ଘଟଣା, ନଦୀକୁ ଖସିଲା ଯାତ୍ରୀବାହୀ ସରକାରୀ ବସ୍। SDRF ଟିମ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏପର୍ଯ୍ୟନ୍ତ 20ରୁ ଅଧିକ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି, ଯାହା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ରାଜସ୍ଥାନରେ ବସ୍ ଦୁର୍ଘଟଣା ହୋଇଛି, ଆପଣ ଦେଖିପାରୁଛନ୍ତି ଲାଇଭ୍ ଭିଜୁଆଲ। ରାଜସ୍ଥାନରୁ ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ନଦୀକୁ ଖସିଲା ଯାତ୍ରୀବାହୀ ସରକାରୀ ବସ୍ ଏବଂ ପାଖାପାଖି 20ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଥିବା ଯାହା ସୂଚନା ମିଳୁଛି। ଆପଣ ଦେଖିପାରୁଛନ୍ତି ଭିଜୁଆଲ କେଉଁଭଳି ଭାବରେ ରାସ୍ତା ଉପରୁ ତଳକୁ ଖସିଯାଇଛି ଯାତ୍ରୀବାହୀ ବସ୍ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। NDRF ଟିମ୍ ଏବଂ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ କରୁଛନ୍ତି ଏବଂ ପାଣି ଭିତରକୁ ଖସିଯାଇଛି ଏହି ସରକାରୀ ବସ୍ଟି। ରାଜସ୍ଥାନ ଜୟପୁରରେ ଏହି ଦୁର୍ଘଟଣା ଦେଖିବାକୁ ମିଳିଛି। ନଦୀକୁ ଖସିଯାଇଛି ଯାତ୍ରୀବାହୀ ସରକାରୀ ବସ୍। SDRF ଟିମ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏଯାଏଁ 20ରୁ ଅଧିକ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ସକାଳୁ ସକାଳୁ ଏହି ଦୁର୍ଘଟଣା ଘଟିଥିବା ଯାହା ଖବର ଆସି ପହଞ୍ଚୁଛି। 25 ଫୁଟ ତଳକୁ ଖସିଯାଇଛି ଏହି ଯାତ୍ରୀବାହୀ ବସ୍ ଏବଂ ଅନେକ ଯାତ୍ରୀ ଥିବେ ଏଥିରେ ରହିଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆପଣ ଦେଖିପାରୁଛନ୍ତି ଭିଜୁଆଲ ଯେଉଁଭଳି ଭାବରେ ରାଜସ୍ଥାନରୁ ସିଧା ପ୍ରସାରଣ, News18 ଓଡ଼ିଆରେ ସିଧା ପ୍ରସାରଣ ଦେଖିପାରୁଛନ୍ତି ଆପଣମାନେ କେଉଁଭଳି ଭାବରେ ବ୍ରିଜ୍ ତଳକୁ ଖସିଯାଇଛି ବସ୍ ଏବଂ ପାଣି ଭିତରେ ଖସିଯାଇଛି ବସ୍ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପାଖାପାଖି 20 ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଗଲାଣି। ତେବେ ବସ୍ରେ କେତେ ଯାତ୍ରୀ ଥିଲେ ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ପାଖାପାଖି 25 ଫୁଟ ତଳକୁ ଖସିଯାଇଛି ଏହି ଯାତ୍ରୀବାହୀ ବସ୍, ଯାହା ପ୍ରାଥମିକ ଭାବେ ସୂଚନା ମିଳୁଛି ଆମ ପାଖରେ ଯେ ଶୀତଳା ଡ୍ୟାମ୍ ନିକଟରେ ଏହି ଦୁର୍ଘଟଣା ହୋଇଛି। ଚାକ୍ସୁ ଟାଉନ ନିକଟରେ, ରାଜ୍ୟର ଚାକ୍ସୁ ଟାଉନ ନିକଟରେ ଏହି ଦୁର୍ଘଟଣା ହୋଇଛି ଏବଂ ଯେଉଁଥିରେ ପାଖାପାଖି 20 ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଗଲାଣି। ଆପଣ ଦେଖିପାରୁଛନ୍ତି News18 ଓଡ଼ିଆର ଫାଷ୍ଟ ଭିଜୁଆଲ। ପରବର୍ତ୍ତୀ ଖବରକୁ ଆସିବା। 14 ବର୍ଷର ଅପେକ୍ଷାର ଅନ୍ତ ଘଟିବ ଓ ଲୋକାର୍ପିତ ହେବା ବହୁ ପ୍ରତୀକ୍ଷିତ ତେଲେଙ୍ଗିରି ପ୍ରକଳ୍ପ। କୋରାପୁଟ ଜିଲ୍ଲା ବୋରିଗୁମାର ଅଣଜଳସେଚିତ ଚାଷଜମିକୁ ମିଳିବ ପାଣି, ତେଣୁ ଅଞ୍ଚଳବାସୀଙ୍କ ଖୁସି କହିଲେ ନ ସରେ। ମଙ୍ଗଳବାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଘାଟନୀ କାର୍ଯ୍ୟକ୍ରମ ପାଇଁ ଚୂଡ଼ାନ୍ତ ହୋଇଛି ସମସ୍ତ ପ୍ରଶାସନିକ ପ୍ରସ୍ତୁତି। କିଏ ବ୍ରିଜ୍ରେ ରଙ୍ଗ ଦେଉଛି ତ ଏପଟେ ମୁଖ୍ୟ ଫାଟକରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛି। ଏ ଦୃଶ୍ୟ ହେଉଛି ବରିଗୁମା ବ୍ଲକ ଅଧୀନ ତେଲେଙ୍ଗିରି ପ୍ରକଳ୍ପ ଅଞ୍ଚଳର। 9,952 ହେକ୍ଟର କ୍ଷେତକୁ ଜଳ ଯୋଗାଣ ପାଇଁ ଗତ 2002ରେ କରାଯାଇଥିଲା ଏହି ପ୍ରକଳ୍ପର ଶିଳାନ୍ୟାସ। ସ୍ପିଲୱେ, ଡାଇକ୍, ଡ୍ୟାମ୍, ଗେଟ୍ ଓ ଫିଚିଂ କାମ ଆଦି ସରିଥିବା ବେଳେ ଏବେ ମୁଖ୍ୟମନ୍ତ୍ରୀ ଏହାର ଆନୁଷ୍ଠାନିକ ଉଦ୍ଘାଟନ କରିବେ। ତେଣୁ ବୋରିଗୁମାର ଚାଷୀଙ୍କ ମଧ୍ୟରେ ଏବେ ଖେଳିଯାଇଛି ଖୁସିର ଲହରୀ। ଚାଷ ବୋଲେ ଚଣା, ମୁଗ, ଟମାଟ ଏଇଟା ଅଞ୍ଜା କରୁଛୁ। ଆଗରେ
ପାଣି ନଥିଲା, ଖାଲି ପାଣି ବୁଆ ପାଣିରେ ଚାଲିଥିଲା। ଏବେ ଟିକେ କେନାଲ ପାଣି ଆସିକରି ଟିକେ ସୁବିଧା ହେଉଛି, କେନାଲ ପାଣି ପାଇଁ ବୋଲିକରି ଚପା ପାଣି ଚପା ଚାଲିଛି। ଆରି ଆମର କାମ କମ୍ପ୍ଲିଟ୍ ହୋଇଯାଇଛି, ରେସେସନ ରାଜ କମ୍ପାନୀ ତରଫରୁ ଆମର ଡ୍ୟାମ୍ କାମ ହୋଇଯାଇଛି, ସ୍ପିଲବାଇ କାମ ହୋଇଛି, ଗେଟ୍ କାମ ହୋଇଯାଇଛି, ହେଚାର କାମ ହୋଇଯାଇଛି, ଆଉ ଘାସ ଲଗାଇବାର ଥିଲା ଘାସ ବି ସରିଯାଇଛି, ପିଚିଂ କାମ ଥିଲା ପିଚିଂ କାମ ମିଶା ହୋଇଯାଇଛି। ଆମର ତେଲେଙ୍ଗିରି ଡ୍ୟାମ୍ ପାଇଁ 143 କିଲୋମିଟର ପରିମିତ ଜମିରେ ନିର୍ମାଣ ହୋଇଛି ମୁଖ୍ୟ ଡିଷ୍ଟ୍ରିବ୍ୟୁଟାରୀ ଓ କ୍ଷୁଦ୍ର କେନାଲ। ଏହି ସେଚ୍ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର 992 କୋଟି ଟଙ୍କା ଓ ରାଜ୍ୟ ସରକାର 210 କୋଟି ଟଙ୍କା ପୁଞ୍ଜିନିବେଶ କରିଛନ୍ତି। ଗତ 2 ବର୍ଷ ହେଲା ପରୀକ୍ଷାମୂଳକ ଭାବେ 7500 ହେକ୍ଟର ଜମିକୁ କେନାଲରୁ ଜଳ ଯୋଗାଣ କରାଯାଉଛି। ଆସନ୍ତା ଖରିଫ ଚାଷ ବେଳକୁ ବରିଗୁମା ବ୍ଲକର ସମସ୍ତ ଅଣ ଜଳସେଚିତ ଜମିରେ ପାଣି ପହଞ୍ଚିବ ବୋଲି କହିଛନ୍ତି ଯନ୍ତ୍ରୀ। ଆମର ପ୍ରାୟ ହବ ପ୍ରାୟ 40-50 ଗାଁର ଲୋକ ଖଣ୍ଡେ ଉପକୃତ ହେଲେ। ମୋର ଜାଣିବା ହିସାବରେ ଆମର ଫାଷ୍ଟ ଟୁ ହେଲା ଆମର ଅଟାଲଗୁଡ଼ା, ନାଇଁ ପାଣି କୋଲାବର ବି ଛାଡ଼ିନଥିଲେ, କୋଟପାଡ଼ ଆଉ ଜୟପୁର ବ୍ଲକ ହିଁ ପାଉଥିଲେ। ଏବେ ତେଲୁଗୁରିଟା ବରିମା ବ୍ଲକର ପ୍ରାୟ ସମସ୍ତ ଚାଷୀ ଉପକୃତ ହେବେ। ଯେଉଁଟାକି ଆମର ଟୋଟାଲ ଫୁଲ୍ ଆୟକଟ ହେଉଛି 9952 ହେକ୍ଟର, ତା ବଦଳରେ ଆମେ ଦେଇଥିଲୁ ଫାର୍ଷ୍ଟ ଟ୍ରାଏଲ ଦିଆହେଇଛି 7500, ପର୍ଯ୍ୟାୟକ୍ରମେ ପରବର୍ତ୍ତୀ ଟ୍ରାଏଲ ଯେଉଁ ଦେବୁ ଖରିଫରେ ସେଥିରେ ପୁରା ଦେବୁ, ଏବଂ ତା ପରବର୍ତ୍ତୀ ରବି ଇରିଗେସନରେ ବି ପ୍ରୋଗ୍ରାମ ଦିଆହେବ, ଟ୍ରାଏଲ ଦିଆଯିବ, 3 ବର୍ଷ ପର୍ଯ୍ୟନ୍ତ ଟ୍ରାଏଲ ଇରିଗେସନ ଚାଲିବ, ସେଇଟା ଆଜ୍ ପର୍ ରୁଲ୍। କୋଲା ପ୍ରକଳ୍ପ ଦ୍ୱାରା ଜିଲ୍ଲାର ସମସ୍ତ ଅଞ୍ଚଳ ଜଳସେଚିତ ହୋଇପାରୁନଥିଲା, ତେଣୁ ତେଲେଙ୍ଗିରି ପ୍ରକଳ୍ପକୁ ଚାହିଁ ବସିଛନ୍ତି ଚାଷୀ। କୋରାପୁଟରୁ ଜଗତ ରଞ୍ଜନ ପାଣିଗ୍ରାହୀ, News18 ଓଡ଼ିଆ। 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଶୀତ ଅନୁଭୂତ ହେବ। ରାତ୍ରି ତାପମାତ୍ରା 2 ରୁ 3 ଡିଗ୍ରୀ କମ୍ ରହିବ, ପରେ ତାପମାତ୍ରା ବୃଦ୍ଧି ପାଇବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଆସନ୍ତା 8 ତାରିଖରୁ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବଲାଙ୍ଗୀର, ସୋନପୁର, କଳାହାଣ୍ଡି ଭଳି ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 9 ତାରିଖରେ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ, ପଶ୍ଚିମରେ ଟ୍ରାପ୍ଲାଇନ୍ ପ୍ରଭାବରେ ରାଜ୍ୟରେ ବର୍ଷା ହେବ ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ ବଢ଼ିଛି ଦିନ ତାପମାତ୍ରା, ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା 30 ଡିଗ୍ରୀ ଉପରେ ରହିଛି। ରାଜଧାନୀରେ ଦିନ ତାପମାତ୍ରା 32 ଡିଗ୍ରୀ ରେକର୍ଡ ହୋଇଛି। ସମୟ ସରିଛି, ବୁଲେଟିନ୍ କେଇଟ୍ ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ News18Odia.com। ନମସ୍କାର।